ରଖି ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି। ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଚାପୁଡ଼ା ମାଡ଼। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଗତକାଲି ମଙ୍ଗଳବାର ଦିନ ଜିଲ୍ଲା ବିଜେଡିର ଏକ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟକାରିଣୀ ବୈଠକ ମାଧ୍ୟମରେ କିପରି ଭାବେ ଜିଲ୍ଲା ବିଜେଡିକୁ ଅଧିକ ଶକ୍ତିଶାଳୀ କରାଯାଇପାରିବ ଏବଂ ଏଥିପାଇଁ କେଉଁ ସବୁ ଦିଗ ଉପରେ ଧ୍ୟାନ ଆକର୍ଷଣ କରାଯିବ ସେ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ବହୁ ଅନ୍ୟ ଦଳର କର୍ମୀ ଓ ନେତା ଜିଲ୍ଲା ବିଜେଡିରେ ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ମିଶ୍ରଣ କାର୍ଯ୍ୟକ୍ରମ ବେଳେ ବ୍ରହ୍ମପୁର ସାଂସଦ ଶ୍ରୀ ସାହୁ ଜଣେ ଯୁବନେତାଙ୍କୁ ଚାପୁଡ଼ା ମାରିଥିବାର ଦୃଶ୍ୟ ବୟାନ ହୋଇଛି। ଜିଲ୍ଲା କଂଗ୍ରେସର ଯୁବନେତା ସଂଗ୍ରାମ କେଶରୀ ସାହୁ ବିଜେଡିରେ ଯୋଗଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରି ଏହି କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବାକୁ ଯାଇଥିଲେ। ସେହି ସମୟରେ ଉପରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଜଣ ଜଣଙ୍କୁ ଡାକି ବିଜେଡିର ଦଳୀୟ ଖଣ୍ଡୁଆଳ ପକାଉଥିବା ବେଳେ ସଂଗ୍ରାମ ବ୍ରହ୍ମପୁର ସାଂସଦ ଶ୍ରୀ ସାହୁଙ୍କୁ ଖଣ୍ଡୁଆଳ ପକାଇବା ବେଳେ ଏହାକୁ ସଂଗ୍ରାମ ବାହାର କରି ସାଂସଦକୁ ବଢ଼ାଇ ଦେଇଥିବାର ଦୃଶ୍ୟ ବି ବୟାନ ହୋଇଛି। ଠିକ୍ ଏହି ସମୟରେ ସାଂସଦ ଶ୍ରୀ ସାହୁ ହଠାତ୍ ଉତ୍କ୍ଷିପ୍ତ ହୋଇ ସଂଗ୍ରାମକୁ ଚାପୁଡ଼ା ମାରିଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ବ୍ରହ୍ମପୁର ସାଂସଦ କିଭଳି ଭାବେ ଜଣେ କର୍ମୀକୁ ଚାପୁଡ଼ା ମାରୁଛନ୍ତି। Bureau Report, IYA News.